ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ମା ତାରିଣୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ ଆମ ଦଳର ବରିଷ୍ଠ ନେତୃତ୍ୱ ଆଜି ଏକ ପ୍ରକାର ଏକ ଘଟଣା ଘଟିଛି ସେ ଆଜି ଆପୋଲୋ ହସ୍ପିଟାଲରେ ମା ତାରିଣୀ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏହି ଜଣେ ନିର୍ବୃତ୍ତ ଏକ ପ୍ରକାର ଗୁଳି କେନ୍ଦ୍ର କରି ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ମା ତାରିଣୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ ଆମ ଦଳର ବରିଷ୍ଠ ନେତୃତ୍ୱ ଆଜି ଏକ ପ୍ରକାର ଏକ ଘଟଣା ଘଟିଛି ସେ ଆଜି ଆପୋଲୋ ହସ୍ପିଟାଲରେ ଆହତ ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏହି ଜଣେ ନିର୍ବୃତ୍ତ ଏକ ପ୍ରକାର ଗୁଳି କେନ୍ଦ୍ର କରି ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ମା ତାରିଣୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ ବର୍ତ୍ତମାନ